ସେଦିନ ସ୍ୱ ଶାସନର ମୁଖିଆ ହିସାବରେ ସମସ୍ତଙ୍କର ନିଷ୍ପତ୍ତିକୁ ମୁଁ ମୋ ମୁହଁରେ ଶୁଣେଇଥିଲି। ଏବେ ମୋ ଘରକୁ କୋଉ ନିଷ୍ପତ୍ତି ଶୁଣେଇବାକୁ ଆସିଲେ? ମୁଁ ଜାଣିଛି ତାଙ୍କ ଝିଅକୁ ମୋ ସହିତ ବାହାଘର କଥା ଏଠି ଫାଇନାଲ କରିବା ପାଇଁ ଆସିଛନ୍ତି। ଏଇଠି ଫେଣ ମୁଁ ବିଚାର କରିବି। ମୁଁ ମନା କରୁଥିବି ସେ ମୋ ଗୋଡ଼ ଧରୁଥିବେ। ମୁଁ ମନା କରୁଥିବି ସେ ମୋ ଗୋଡ଼ ଧରୁଥିବେ। ମୁଁ ମନା କରୁଥିବି ସେ ମୋ ଗୋଡ଼ ଧରୁଥିବେ। ପଣ୍ଡିତ ମୋ ଗୋଡ଼ ଧଇଲେ ମୋ ଗୋଡ଼ ଚିହ୍ନିଯିବ ବାପା। ପଣ୍ଡିତ ଗୋଡ଼ ଧଇଲେ। ପଣ୍ଡିତ ତମେ ବ୍ରାହ୍ମଣ ହେଇ ମୋ ଗୋଡ଼ ଧଇଲ। ମୁଁ ବ୍ରାହ୍ମଣ ନୁହେଁ, ମୁଁ ଚଣ୍ଡାଳ। ମୁଁ ଆଉ ପୂଜା ପାଠ କରୁନି, ମନ୍ତ୍ର ପଢୁନି, ମୁଁ ଚଣ୍ଡାଳ। ମୁଁ ଜାତି ଗୋତ୍ରର ଥିବା ଗୋଟେ ଚଣ୍ଡାଳ। ଖାଲି କଥାରେ କହିଲେ ହବନି ପଡ଼ିବେ। କାହିଁକି ଏବେ ମୋ କେୟାରଟେକର ଭୁବନେଶ୍ୱରରୁ ମାଂସ ତରକାରୀ ପଠେଇଛି। ଆମ ସମସ୍ତଙ୍କ ପାଇଁ ପଠେଇଛି। ହେଲେ ସେ ମାଂସ ତରକାରୀ ପ୍ରଥମେ ପଣ୍ଡିତ ଖାଆନ୍ତୁ। ଚଣ୍ଡାଳ ପରା ଏ ମାଂସ ଖାଇ ପ୍ରମାଣ ଦିଅ ଏଇଠି।